ହାଏ ସାଙ୍ଗମାନେ, ଆଜି ଆମ ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି, ଆସନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ଚିକେନ୍, ଯେଉଁଟାକି ଆଜି ମୁଁ ବନେଇଛି। ଆଉ ଏଇଟା ଆଳୁ ଆଉ ପୋଟଳ ଭଜା, ଏଇଟା ବି ଆଜି ମୁଁ ବନେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଇଟା ଡାଲି। ଦେଖନ୍ତୁ, ଆଜି ଆମ ଡାଲି କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଏଇଟା ହେଉଛି ମାଛ ପୋଡ଼ା, ମାନେ ମାଛକୁ ନିଆଁରେ ପୋଡ଼ିକି ଲୁଣ, ଲଙ୍କା ଆଉ ରସୁଣ ଆଉ ଟିକେ ସୋରିଷ ତେଲ ଦେଇ ୟାକୁ ଅଳ୍ପ ଛେଚା ହେଇଛି। ଆକ୍ଚୁଆଲି ଏଇଟା ସକାଳର ବନା ହେଇଥିଲା, ସେଥିପାଇଁ ଅଳ୍ପ ଅଛି। ଏବେ ଆସନ୍ତୁ ଦେଖିବା ମୁଁ କ'ଣ ଖାଉଛି। ଭାତ, କାକୁଡ଼ି, ଏଇଟା ଡାଲି ଆଉ ଏଇଟା ଆଳୁ ପୋଟଳ ଭଜା। ଆପଣମାନେ ଭାବୁଥିବେ ମୁଁ ଚିକେନ୍ ବନେଇଥିଲି, ହେଲେ ଚିକେନ୍ ଖାଉନି କାହିଁକି? ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ ଆମିଷ ଖାଉନି, ମୁଁ ପିଓର ଭେଜିଟେରିଆନ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ।